गुड मॉर्निंग पिला माने आज ओडिया क्लास को मु तम मान को स्वागत जणाउ छी। सब पिला भल अच्छा तले पिला माने आमे आज पाठ पढ़ा कार्यक्रम आरंभ करबा। कहिबा अगुरु करबा विषय रो अभ्यास कार्यक्रम आमे 1 रु 4 नंबर करथिले, आज आमे 5 नंबर पाखरु करबा। समस्ते खाता भार कराउ लेख। 5 नंबर अछि वाक्य गठन। प्रथमे अछि सुफल। तमन को भितर सुफल लगे कि के कहि परिबो तमे कह। देह खराब समय रे औषध खाइले सुफल मिले। वेरी गुड। देह खराब समय रे औषध खाइले सुफल मिले। तापर अछि मनस्थ के कहिब तमे को मु मो मामु घर जीवी बोली मनस्थ करिछि। तमे भी कहिब को भविष्यत रे सैनिक होई देश सेवा करबा पई मनस्थ करछि। वेरी गुड। मनस्थ भविष्यत रे सैनिक होई देश सेवा करबा पई मनस्थ करिछि। एबे अछि सुस्वादु। के कहि परबो कह मो मा सुस्वादु भोजन रांधंती। अच्छा सुस्वादु मो मा सुस्वादु भोजन भोजन रांधंती। तापर देख पिला माने फलप्रद। तुम भितर फलप्रद लगे के कहि परबो मोर परीक्षा रे प्रथम श्रेणी पाइबा चेष्टा फलप्रद हैला। गुड। मोर परीक्षा रे प्रथम श्रेणी पाइबा चेष्टा फलप्रद हैला। एबे अछि तापरे संकल्प। पिला माने के संकल्प लगे कि करि परबो कह आजि थारु मु मिच्छ कहिबि नै बोली संकल्प करि से। गुड। ठीक अछि लिखिबा मु आजि थारु मिच्छ न कहिबा पई संकल्प करिछि। समान तो सब भल भल वाक्य उठन सब करि आछि पिला माने। अच्छा तापर देख मुहूर्त। समान को भीतर के मुहूर्त लगे कि वाक्य उठन करि परबो मुहूर्त। तमें कहिबा कह जीवन प्रति मुहूर्त मूल्यवान अटे। अच्छा जीवन प्रति मुहूर्त मूल्यवान अटे।
एबे आमर पांच नंबर सर जाए पे वाक्य गठन आम एबे छ नंबर को जीबा। देख छ नंबर लिखी जेपरी फटो रे फूल चढ़ाइलु जेपरी फटो रे फूल चढ़ाइलु बोली कुहा जाइछि कुहा जाइछि सही परी कौन लिखिबा सेहिपरी कौन लिखिबा अंध को बाट अंध को बाट कौन हम देखा इलु एठि लिखिया पिला माने आमे देखा इलु तापर देछि धरिबा को हाथ धरिबा को हाथ के कहि पर तम भितरे धरवा को हाथ बढ़ाइलु ताहले आम एटी लिखा बढ़ाइलु तापर अच्छी ओदा लुगा आमे किए कहपर ओदा लुगा आम सुखाइलु ए पिला माने छ नंबर सरीगला सात नंबर आम करिबा सात नंबर देइछि गोटे अनुच्छेद प्रथमे मु अनुच्छेद टी लिखुची तुम समस्ते लेख नेताजी लोकमानंकु कहिले नेताजी लोकमानंकु कहिले चालो होइजा रोगींकर सेवा करिबा चालो होइजा रोगींकर सेवा तांकर एही कथा किछि काम कला नाही तांकर एही कथा किछि काम कला नाही। अच्छा पिला माने एबे देख किछि काम कला नहीं तले समस्ते गोटे गार दियो हला एबे तापरे आमे लिखिबा तेणु निजर योजना को तेणु निजर योजना को से निजे करबा को चाहिले से निजे चाहिले। अच्छा पिला माने एबे समस्ते निजे तले गोटे गार दियो अच्छा निजर योजनाटी निजर योजनाटी कार्यरे परिणत कले कार्यरे परिणत कले। अच्छा देख पे कार्यरे परिणत कले समस्ते गार दियो
ଏହା ଦେଖି ଅନ୍ୟମାନେ ତାଙ୍କ ପରି ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ମୁଁ ଏବେ ଅନୁଚ୍ଛେଦଟି ଲେଖିଦେଲି। ଦେଖ, ରେଖା କିନ୍ତୁ ଶବ୍ଦଗୁଡ଼ିକ ବଦଳରେ ସ୍ୱୟଂ ପ୍ରଭାବ ପକାଇଲା ନାହିଁ। କାର୍ଯ୍ୟକାରୀ ଏହି ଶବ୍ଦଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟିକୁ ଆମେ ଲେଖିବା। ମୁଁ ଏବେ ଶବ୍ଦଗୁଡ଼ିକ ଲେଖିଦେଉଛି। ଦେଖ ପିଲାମାନେ, ସ୍ୱୟଂ ପ୍ରଭାବ ପକାଇଲା ନାହିଁ, ତାପରେ ଦେଖ ଆଉ ଗୋଟେ ଶବ୍ଦ ଅଛି କାର୍ଯ୍ୟକାରୀ, ଏବେ ଆମେ ଏଇ ଯେଉଁ ଅନୁଚ୍ଛେଦ ଲେଖିଲେ ଦେଖ ପିଲାମାନେ ଏଠି ଗାର ଦିଆଯାଇଛି କିଛି କାମ କଲା ନାହିଁ। ଆମେ ବର୍ତ୍ତମାନ ଏଇ ଶବ୍ଦଟିକୁ ଲିଭେଇ ଦେବା, ଏଠୁ ବାଛିକିରି କେଉଁ ଶବ୍ଦଟା ହେବ ଆମେ ସେଠି ଲେଖିବା। ହେଲା, ସ୍ୱୟଂ ପ୍ରଭାବ ପକାଇଲା ନାହିଁ କାର୍ଯ୍ୟକାରୀ, ତ କିଏ କହିପାରିବ ତାଙ୍କର ଏହି କଥା କିଛି କାମ କଲା ନାହିଁ? କିଏ କହିବ ପ୍ରଭାବ ପକାଇଲା ନାହିଁ? ଆଚ୍ଛା, ତାହେଲେ ଆମେ ଲେଖିବା, ଏଠି ମୁଁ ଲିଭାଇଦେଲି କିଛି କାମ କଲା, ଏଠି ଆମେ ଲେଖିବା ପ୍ରଭାବ ପକାଇଲା ନାହିଁ। ଆଚ୍ଛା ଦେଖ, ତେଣୁ ନିଜର ଯୋଜନାକୁ ସେ ନିଜେ, ଏବେ ଆମେ ଏଇ ଶବ୍ଦଟିକୁ ଲେଖିସାରିଛେ ନୁହେଁ କି, ତାହେଲେ କ'ଣ ଲେଖିବା ନିଜେ ତାକୁ ମୁଁ ଲିଭେଇ କ'ଣ ଲେଖିବା ସ୍ୱୟଂ। ଆଚ୍ଛା, ଏଠି ମୁଁ ଲିଭେଇ ଦେଲି ନିଜେ, ତା ବଦଳରେ ଏବେ ମୁଁ ଲେଖିବି ସ୍ୱୟଂ। ଦେଖ ଏବେ ସ୍ୱୟଂକୁ ମଧ୍ୟ ଲେଖା ସରିଲା, କେବଳ ଆଉ ରହିଲା କାର୍ଯ୍ୟକାରୀ, ତାମାନେ ଏଠି କ'ଣ ହେବ ଯୋଜନାଟି କାର୍ଯ୍ୟରେ ପରିଣତ କଲେ, ମାନେ କାର୍ଯ୍ୟକାରୀ କଲେ ନୁହେଁ କି। ଏଇଟା ଏବେ ଲିଭେଇ ଦେବି, ଏବେ ଏଠି ଲେଖାଯିବ କାର୍ଯ୍ୟକାରୀ କଲେ, ତାହେଲେ ଏବେ ଏଇ ଶବ୍ଦ ମଧ୍ୟ ଆମର ସରିଯାଇଛି। ଏବେ ବୁଝିପାରିଲ ପିଲାମାନେ ଅନୁଚ୍ଛେଦଟିକୁ? ଆଠ ନମ୍ବର କରିବା, ଆଚ୍ଛା ଦେଖ ଆଠ ନମ୍ବର ଦେଇଛି, ଯେପରି ଚିନ୍ତା ଚିନ୍ତିତ, ଆଠ ନମ୍ବର, ଯେପରି ଚିନ୍ତା ଚିନ୍ତାରୁ ହେଇଛି ପିଲାମାନେ ଚିନ୍ତିତ, ସେ କହିଛି ସେହିପରି କ'ଣ ହେବ, ସେହିପରି କ'ଣ ହେବ। ଆଚ୍ଛା ଦେଖ, ଦୁଃଖ, ତାହେଲେ ଏଠି କ'ଣ ଲେଖିବା ପିଲାମାନେ ଦୁଃଖିତ। ଆଚ୍ଛା, ଦୁଃଖିତ ଦୁଃଖିତ, ତାହେଲେ ଏବେ ଦେଖ ଲେଖା ହେଇଛି ପୀଡ଼ା। ଆଚ୍ଛା, ପୀଡ଼ାରୁ କିଏ କହିପାରିବ କ'ଣ ଲେଖିବା ପୀଡ଼ିତ, ଠିକ୍ ଅଛି, ପୀଡ଼ାରୁ ପୀଡ଼ିତ। ଆଚ୍ଛା ଦେଖ ପିଲାମାନେ, ଏବେ ଅଛି ପାଠ, ପାଠରୁ କ'ଣ ହେବ ପଠିତ, ପାଠରୁ ପଠିତ। ଏବେ ଆଠ ନମ୍ବର ସରିଗଲା ପିଲାମାନେ, ଆମେ ତାପର ନମ୍ବର କରିବା,
ଗାନ୍ଧୀଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରୁଥିଲେ ସେମାନଙ୍କର ନାମ ଲେଖ। ଆଚ୍ଛା, ତୁମେମାନେ ବି ସମସ୍ତେ ଜାଣିଥିବ, ଦେଖି ତୁମମାନଙ୍କ ଭିତରୁ କିଏ କହିବ ଆମେ ଲେଖିବା। ଗାନ୍ଧୀଜୀ ଯେମିତି ବଡ଼ ଲୋକମାନଙ୍କୁ ସବୁ ଏକାଠି କରିପାରୁଥିଲେ, ସେମିତି ଆଉ କିଏ କିଏ ଥିଲେ ଯେଉଁମାନେ ଏକାଠି କରିପାରୁଥିଲେ? ଗୋପବନ୍ଧୁ ଦାସ। ଆଚ୍ଛା, ଆଉ କିଏ କିଏ କହିବ? ମଧୁବାବୁ। ଆଚ୍ଛା, ଆଉ ତୁମ ଭିତରୁ କିଏ କହିବ? ସୁରେନ୍ଦ୍ର ସାଏ। ଆଚ୍ଛା, ଆଉ କିଏ କହିବ ତୁମ ଭିତରୁ? ବକ୍ସି ଜଗବନ୍ଧୁ। ଆଚ୍ଛା, କେତେ ଗୁଡ଼ିଏ ନାଁ ତ ସବୁ ଜାଣିଛ କହିଲ, ଏବେ ଆମେ ଲେଖିବା ଏଗାର। ତାପରେ ଦେଖ, ଗାନ୍ଧୀଜୀଙ୍କ ପରି ଅନ୍ୟ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଯେ ଏକଜୁଟ କରିପାରୁଥିଲେ ସେମାନଙ୍କ ନାମ ଲେଖ। ଗୋପବନ୍ଧୁ, ଗୋପବନ୍ଧୁ ଦାସ। ଆଚ୍ଛା, ଆଉ କ'ଣ? ମଧୁ ବାବୁ। ଆଉ ଜୟୀ ରାଜଗୁରୁ। ଜୟୀ ରାଜଗୁରୁ। ଆଉ କିଏ କହିବ? ବକ୍ସି ଜଗବନ୍ଧୁ। ତାପରେ ଆଉ କିଏ? ସୁଭାଷ ବୋଷ। ସୁଭାଷ ବୋଷ। ଆଚ୍ଛା ପିଲାମାନେ, ତୁମର ଆଜିର କହିବା ଆଗରୁ କରିବାର ପୁରା ଅଭ୍ୟାସ ସରିଯାଇଛି, ଏବେ ଆମେ HW ଲେଖିବା। ଆଚ୍ଛା, ସମସ୍ତେ ଖାତା ବାହାର କର, HWକୁ ସମସ୍ତେ ଲେଖିନିଅ, ଘରେ କରିବ ହେଲା। ଆଚ୍ଛା ଦେଖ ପିଲାମାନେ, ମୁଁ ଲେଖିବି ଏବେ ଯେପରି ଦେଖ ପିଲାମାନେ, ଚମତ୍କାର ବହିରେ ପଢ଼ିଛ, ଚମତ୍କାର କ'ଣ? କାହାଣୀ। ଚମତ୍କାର ସହିତ ଆମେ କାହାଣୀ ଲଗେଇଲେ ସେଇଭଳି ମୁଁ କିଛି ଗୁଡ଼ିଏ ଶବ୍ଦ ଲେଖିବି, ଯେଉଁ ଶବ୍ଦ ଗୁଡ଼ିକୁ ତୁମେ ତା ଦେହରୁ ବାଛିକିରି ଲେଖିବ। ଆଚ୍ଛା ଦେଖ, ମୁଁ ଏଇ ମାଠିଆ ଭିତରେ କିଛି ଗୁଡ଼େ ଲେଖିଲି, ଶବ୍ଦ ଲେଖିବି, ଏବେ ତୁମେ ଆଧରୁ ବାଛିକିରି ସବୁ ଲେଖିବ। ଦୃଶ୍ୟ, ପ୍ରଥମେ ମୁଁ ଲେଖୁଛି ଦୃଶ୍ୟ, ତାପରେ ଲେଖିବି ଗଳ୍ପ, ତାପରେ ଲେଖିଲି ଚିତ୍ର, ତାପରେ ଲେଖିଲି ଫୁଲ, ଫଳ, ପକ୍ଷୀ କଥା, ପକ୍ଷୀ କଥା। ଆଚ୍ଛା, ଯେମିତି ଚମତ୍କାର ସେ କାହାଣୀ ହେଲା, ସେଇଭଳି ଚମତ୍କାର, ଚମତ୍କାର ସହ ଆଉ ଏଇ ଶବ୍ଦ ଆ ଭିତରୁ କି କି ଶବ୍ଦ ସବୁ ଲାଗିବ ତୁମେ ପିଲାମାନେ ଲେଖିବ, ଲଗେଇକି କେତୋଟି ଶବ୍ଦ ହୋଇପାରିବ ତଳୁ ତଳ ସବୁ ଲେଖିବ। ଆଚ୍ଛା, ଏବେ ଲେଖିବା ଆମେ ବିପରୀତ ଶବ୍ଦ। ବିପରୀତ ଶବ୍ଦ ପିଲାମାନେ ଆମେ ଆଗରୁ କରିସାରିଛେ, ନୁହେଁ କି? ଆଚ୍ଛା, ତୁମମାନଙ୍କୁ ସବୁ ଆସିବ, ଏବେ ଲେଖିବା ବିପରୀତ ଶବ୍ଦ। ଦେଖ, ଉପକାର, ସମସ୍ତେ ହୋମୱାର୍କ ଲେଖିନିଅ। ସୁସ୍ୱାଦୁ, ସ୍ୱାଧୀନ, ତାପରେ ଦେଖ ପିଲାଦିନ, ତମ ସମସ୍ତଙ୍କୁ ଆସିବ ବିପରୀତ ଶବ୍ଦ। ଉପକାର, ଅପକାର। ଆଚ୍ଛା, ସ୍ୱାଧୀନ କ'ଣ ହେବ? ପରାଧୀନ। ଠିକ୍ ସେଇଭଳି ଅଲଗା ସବୁ ଶବ୍ଦର ବିପରୀତ ଶବ୍ଦ ଅର୍ଥ ମଧ୍ୟ ଲେଖିକି ଦେଖେଇବ। ଆଜିର ପାଠ ଏତିକିରେ ଶେଷ କରୁଛି, ରହୁଛି।